ଇଂରାଜୀ ନବବର୍ଷର ପ୍ରଥମ ଦିନରେ ରାମେଶ୍ୱର ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ଇଂରାଜୀ ନବବର୍ଷର ପ୍ରଥମ ଦିନ ସୋମବାରରେ ଜନଗହଳି ହୋଇଉଠୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତେନ୍ତୁଲସିଙ୍ଗା ସ୍ଥିତ ବାବା ରାମେଶ୍ୱର ଶୈବପୀଠ ପ୍ରଭୁଙ୍କ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠୁଛି। ଏହି ଶୈବପୀଠ ଏଠାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ସହ ପ୍ରଥମ ସୋମବାରରେ ପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ଭୋର ସମୟରୁ ଲୋକମାନେ ଧାଡ଼ିରେ ଯାଇ ଦର୍ଶନ କରିଥିଲେ। ନବବର୍ଷର ପ୍ରଥମ ଦିନଟି ସୋମବାର ହୋଇଥିବାରୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ନା ପରିଚୟ? ଦେବୀଦତ୍ତ ମହାପାତ୍ର। ପ୍ରତିବର୍ଷ ନୂଆ ବର୍ଷରେ ଭୋଜି ଭାତ ବି ଲୋକ କରୁଛନ୍ତି। ଏ ବର୍ଷ ନୂଆ ବର୍ଷ ସୋମବାର ପଡ଼ିଛି। ଦର୍ଶନ ବିଷୟରେ ତମ ବିଷୟରେ କୁହ। ଏ ବର୍ଷ ଯେହେତୁ ନୂଆ ବର୍ଷଟି ସୋମବାରରେ ପଡ଼ିଛି, ମନ୍ଦିରରେ ବହୁତ ଭିଡ଼ ଲାଗିଛି ଆଉ ବହୁତ ଦର୍ଶନୀ ଆସିଛନ୍ତି। ମୁଁ ବି ଆସିଛି ଭଗବାନଙ୍କ ଦର୍ଶନ କରିକି ନୂଆ ବର୍ଷକୁ ଆରମ୍ଭ କରିବି ବୋଲି। ବହୁତ ଆଗାମୀ ବର୍ଷ ବହୁତ ଭଲ ହେବ ବୋଲି ଆଶା ଅଛି। ଆଉ ପ୍ରାୟତଃ ବଣଭୋଜି ଅପେକ୍ଷା ଲୋକମାନେ ମନ୍ଦିରରେ ଭୋଗ ଲଗାଇବା ସହ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ଭିଡ଼କୁ ଆଖି ଆଗରେ ରଖି ମନ୍ଦିର କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ମୁତୟନ କରାଯାଇଥିଲା। ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।